ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଶ୍ରୀମତୀ ମନୋରମା ଦାସ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ଶୀତଳ ଷଷ୍ଠୀ ଯାତ୍ରା। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଶୀତଳ ଷଷ୍ଠୀ ଯାତ୍ରା, କବି ସୌରଭ କୈଳାସ ଚନ୍ଦ୍ର ବେହେରା। ସଂସ୍କୃତି ସମ୍ପନ୍ନ ଓଡ଼ିଶା ଜନ୍ମଭୂମି ଆମର, ପରମ୍ପରା କ୍ରମେ ପାଳିତ ହୁଏ ପର୍ବ ରାଜ୍ୟର। ବିଭିନ୍ନ ସ୍ଥାନରେ ବିଭିନ୍ନ ଯାତ୍ରା ଲୋକେ କରନ୍ତି, ଏକ ସ୍ଥାନ ଅନ୍ୟ ସ୍ଥାନକୁ ଦର୍ଶନ କରି ଯାନ୍ତି। ଶୀତଳ ଷଷ୍ଠୀ ଯାତ୍ରା ପରା ସମ୍ବଲପୁରେ ହୁଏ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ କରାଯାଏ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥିରେ ହୁଏ ଏହି ଯାତରା, ମିଳିମିଶି ସର୍ବେ ଉତ୍ପନ୍ନ କରନ୍ତି ଭାଇଚାରା। ବରଙ୍କୁ ନିମନ୍ତ୍ରୀ ଆଣନ୍ତି କନ୍ୟା ପକ୍ଷର ଘର, ବିବାହ ଉତ୍ସବ ପାଳନ ହୋଇ ଦୁହିଁଙ୍କର। ଯୌତୁକ ଆକାରେ ଦିଅନ୍ତି ସୁନାର ଅଳଙ୍କାର, ନାନା ଘର ଉପକରଣ ଦିଶେ ଭାରି ରୁଚିର। ନିମନ୍ତ୍ରିତ ବନ୍ଧୁ ବାନ୍ଧବ ସର୍ବେ ଖାଆନ୍ତି ଭୋଜି, ସମାଗମ ହୁଏ କାହାକୁ ହୁଏ ନାହିଁ ବରଜି। ପଟୁଆର ଶୋଭାଯାତ୍ରା ବାଦ୍ୟ ନୃତ୍ୟ କରନ୍ତି, ଗୀତ ଗାଇ ବାଣ ଫୁଟାଇ ବିଦାୟ ଦେଇଥାନ୍ତି। ସାରା ରାଇଜରେ ପ୍ରସିଦ୍ଧ ଏହି ଗଣ ପରବ, ଭକ୍ତି ପୁଣ୍ୟ ଫଳ ପାଆନ୍ତି। ଆମ ଗର୍ବ ଗୌରବ, ଆମ ଗର୍ବ ଗୌରବ, ଆମ ଗର୍ବ ଗୌରବ। ଜୟ ଜଗନ୍ନାଥ।